ହାଇ, ହ୍ୟାଲୋ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ସୋନାଲି ସାହୁ ମିନି ବ୍ଲଗ୍କୁ। ତ ଆଜି ସକାଳର ଭ୍ୟୁ ଏମିତି କିଛି ଥିଲା। ସେଥିପାଇଁ ମୁଁ ଯେତେବେଳେ ବି ଛାତ ଉପରକୁ ଯାଏ, ଜମା ବି ଆସିବାକୁ ଇଚ୍ଛା ହୁଏନି। ବର୍ଷା ଏମିତି ହେଉଛି ଯେ ଫୁଲ ଗୁଡ଼ା ସବୁ ଛିନଛତ୍ର ହେଇଯାଉଛି। ତାକୁ ଦେଖିଲା ବେଳକୁ ବହୁତ କଷ୍ଟ ହେଉଛି। ଆରେ, ଇଏ କ'ଣ? ଏପଟେ ଦେଖିଲା ବେଳକୁ ରାସ୍ତା ପ୍ରବଳ ଭିଡ଼। ଏତେ ଲୋକ କ'ଣ ପାଇଁ? ମୁଁ କହିଲି, "ବାବା ଗଲେ ଦେଖିବ, ଦେଖିବ କ'ଣ ପାଇଁ ଏତେ ଗହଳି?" ବାପା ଯାଇକି କହିଲେ ଯେ, "ଝିଅ, ସବୁଠୁ ସ୍ପେଶିଆଲ ଦେଶୀ ଚୁନା ମାଛ ଆଉ ଚିଙ୍ଗୁଡ଼ି ଆସିଛି।" ଆଉ ମୁଁ ତ ବାପାଙ୍କ କଥା ଶୁଣିକି ଆଉ ଲୋକମାନଙ୍କୁ ଦେଖିକି ଆଉ ରହିପାରିଲିନି। ବହୁତ ଲୋଭ ଲାଗିଲା। ଆଉ ବିଳମ୍ବ କ'ଣ ପାଇଁ ବାବା? ଜଲ୍ଦି ଚିଙ୍ଗୁଡ଼ି ନେଇ ଆସ, ନହେଲେ ସବୁ ସରିଯିବ, ଆଉ କିଛି ବି ରହିବନି। ବାପା ଚିଙ୍ଗୁଡ଼ି ନେଇ ଆସିଲେ। ମୁଁ ତାକୁ ଫଟାଫଟ ଚିଙ୍ଗୁଡ଼ିକୁ ବାଛିକି, ତାକୁ ଲୁଣ ହଳଦୀ ଦେଇ ଗୋଳା ଗୋଳି କରିକି ତେଲରେ ଭାଜିଦେଲି। ଏଇଟା ମୁଁ ପ୍ରଥମ ଥର ହିଁ ଭାଜୁଛି। ସବୁବେଳେ ଶାଶୁ ଭାଜି ଦିଅନ୍ତି, ନହେଲେ ଇଏ ଆମର ଭାଜି ଦିଅନ୍ତି। ଇଏ ଯେହେତୁ ତଳକୁ ଯାଇଥିଲେ, ତ ମୋତେ ହିଁ ଭାଜିବାକୁ ପଡ଼ିଲା। ଡରି ଡରି ଭାଜୁଥିଲି। ଆଉ ମୁଁ ପୋଇ ଡାଙ୍ଗ ଆଣିକି ଚିଙ୍ଗୁଡ଼ି ପକାଇକି ତାକୁ ତରକାରୀ କରିଥିଲି। ଆଉ ଏପଟେ ମୋର ହେଇଗଲା ଚିଙ୍ଗୁଡ଼ି ତରକାରୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।